ବଲିଉଡ଼ରେ ବିରାଟ କୋହଲି ଅନୁଷ୍କା ଅର୍ଥାତ୍ ବିରୁଷ୍କା ଟ୍ରେଣ୍ଡ ସୃଷ୍ଟି କରିଥିଲା ବେଳେ ଓଲିଉଡ଼ରେ ସବ୍ୟର୍ଚିତା ବିବାହର ନିଆରା ଶୈଳୀ ଏବଂ ସଂଜ୍ଞା ତିଆରି କରିଛନ୍ତି। ତେବେ ଏଭଳି ରାଜକୀୟ ଏବଂ ବିଶାଳ ଆକାରରେ ଓଲିଉଡ଼ର ଅନ୍ୟ କୌଣସି ଯୋଡ଼ିଙ୍କର ବିବାହ ହୋଇନାହିଁ। ବଧୁ ବେଶରେ ଅର୍ଚିତା ଏକ ଲାଲ ରଙ୍ଗର ଲେହେଙ୍ଗାରେ କୌଣସି ରାଣୀଠାରୁ କମ୍ ଲାଗୁନଥିଲେ। ତାଙ୍କ ସହିତ ତାଳ ଦେଇ ସବ୍ୟସାଚୀ ଧଳା ରଙ୍ଗରେ ଶେରୱାନୀ ସହିତ ଗୋଲାପୀ ରଙ୍ଗର ପଗଡ଼ିରେ ମହାରାଜା ଅନ୍ଦାଜରେ ନଜର ଆସିଥିଲେ। ରାଣୀ ବେଶରେ ସଜେଇ ହୋଇଥିଲେ ଓଲିଉଡ଼ର ଚୁଲବୁଲି ନାୟିକା ଅର୍ଚିତା। ତାଙ୍କ ପାଇଁ ରାଜା ହୋଇଥିଲେ ସବ୍ୟସାଚୀ, ଆଉ ପରସ୍ପରକୁ କହିଦେଉଥିଲେ ତୋର ମୋର ଯୋଡ଼ି ସୁନ୍ଦର। ରୂପେଲି ପରଦାର ଏହି ଲୋକପ୍ରିୟ ଯୋଡ଼ି ସବ୍ୟ ଏବଂ ଅର୍ଚିତା ଗତକାଲି ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସବୁଦିନ ପାଇଁ ମୁଁ ଏକା ତୁମର ବଚନରେ ଆବଦ୍ଧ ହୋଇଛନ୍ତି। ଗତକାଲି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ରାଜକୀୟ ଶୈଳୀର ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବିବାହ ବେଳେ ପରିବାର ବର୍ଗ ଏବଂ କିଛି ଘନିଷ୍ଠ ବନ୍ଧୁ ଉପସ୍ଥିତ ରହିଥିଲେ। ଆଉ ବିବାହ ପୂର୍ବରୁ ଅର୍ଚିତା ଏବଂ ସବ୍ୟସାଚୀଙ୍କ ହଳଦୀ ଉତ୍ସବର ଫଟୋ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରିଥିଲା। ଉଭୟଙ୍କ ବରକନ୍ୟା ବେଶରେ ହଳଦୀ ଲଗାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏହା ପୂର୍ବରୁ ବେଶ୍ ଭାଇରାଲ ହୋଇଥିଲା ଏବଂ ପ୍ରଶଂସକମାନଙ୍କର ଶୁଭେଚ୍ଛାର ସୁଅ ଛୁଟିଥିଲା।